ओम द्यौः शान्तिरन्तरिक्षगो शान्तिः कृतात्मा पुरुषाय नमः अस्ति कलश देवताभ्यो नमो नमः। कर्म समाप्ति हला एबे अस्ति कलश विसर्जन समय आसीगला। आपण अस्थि कलश धरन्तु तुषार बाबू। मिछ धरा पड़गलाणी एबे डर लगुचे ना पापा टाइम ही गलेनी मु जाउछी जाऊँ बोली कहते कहते आसुच पहुंचीचु हे भगवान तू सतरे पहुंचीचु आम तोर तमें ये सतरे करण महापात्र देखु मु आपण मान कथा बुझी पाँच कि मत लगुच ये आपणकर असल पुर करण बाबू को फेस सहित तो ए लोकर फेस मिशुची जहाद्वारा कि ए फ्रॉड तार फायदा उठा चाहिए फ्रॉड ये आप कौन कौन इंस्पेक्टर ये मो पु ये फ्रॉड कमी हम नुहे तो आउ कौन ये जदि फ्रॉड नई आपण पुओ होता कि तो आईडेंट प्रूफ आ पाखे था
ମଲା ଲୋକ କେବେ ଜିକି ଆସିବାର ଆପଣମାନେ ଶୁଣିଛନ୍ତି? ପୋଲିସ ବି ତଦନ୍ତ ସାରି କରଣ ବାବୁ ମୃତ ବୋଲି ଘୋଷଣା କରିସାରିଛି, ତେଣୁ ଇଏ ଆପଣଙ୍କର ପୁଅ ହେଇପାରିବ କେମିତି? କିନ୍ତୁ ମୁଁ ଜାଣିଛି ଇଏ ମୋ ପୁଅ। ତୁଷାରବାବୁ, ଆପଣ ପୁତ୍ର ମୋହରେ ଅନ୍ଧ ହେଉଛନ୍ତି, ସେଥିପାଇଁ ଆପଣ ଏକଥା କହୁଛନ୍ତି। ଥରେ ଭାବନ୍ତୁ, ଆପଣଙ୍କ ଅନେକ ବିଜନେସ୍ ଶତ୍ରୁ ଅଛନ୍ତି, ହୁଏତ କେହି ନା କେହି ସେମାନଙ୍କ ଭିତରୁ ଷଡ଼ଯନ୍ତ୍ର କରି ଆପଣଙ୍କ ପାଖକୁ ଆକୁ ପଠେଇଥିବ। ନହେଲେ ତାର 4 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ କାଲି ରାତିରେ ହସ୍ପିଟାଲରେ କେମିତି ଆଡମିସନ ହେଲା? ମୋତେ ଲାଗୁଛି ଏ ବହୁରୂପୀ ଜାଣିଶୁଣି ଆପଣଙ୍କ ସବୁ ସମ୍ପତ୍ତି ହଡପ କରିବାକୁ ଏଠିକି ଆସିଛି, ଆଉ ଏଇଟା ଆର ଗୋଟେ ପ୍ରି ପ୍ଲାନ୍। ଏ ତୁ କଣ କହୁଛୁ ଶଙ୍କର? ମୋ ନାତି କରଣକୁ ତୁ ଫ୍ରଡ୍ ବୋଲି କହୁଛୁ? ହଁ ମାଉସୀ, ମୁଁ ୟାକୁ ଫ୍ରଡ୍ ବୋଲି କହୁଛି। ଇଏ ଚାଲାଇ କରି ଏ ଘରର ସବୁ ପ୍ରପର୍ଟି ଲୁଟିବା ପାଇଁ ଆସିଛି। ୟାକୁ ତ ଆମେ ନିଜ ହାତରେ ସଂସ୍କାର କରିକି ଆସିଥିଲେ, ତାହେଲେ ଏଠିକି ଆସିଲା କେମିତି? ଇଏ କଣ କହୁଛନ୍ତି ଅଙ୍କଲ? ଆମେ ଦି ଜଣ ପୁରୀ ଯାଇଥିଲେ ମିଟିଂ ପାଇଁ, ଇଏ କଥା କଣ ଆପଣଙ୍କୁ ମନେ ନାହିଁ? ଜେଜେମା, ଜେଜେମା କଣ ଆପଣ ବି ମୋ ଉପରେ ଭରସା କରୁନାହାନ୍ତି? ମୁଁ ଆପଣଙ୍କର କରନ୍ ଜେଜେମା, ମୁଁ ଆପଣଙ୍କର କରନ୍। ଶିବୁ କାକା, କଣ ଆପଣ ବି ମୋ ଉପରେ ଭରସା କରୁନାହାନ୍ତି? ମୁଁ କରନ୍ ଶିବୁ କାକା। ଆଲିଆ, ତମେ ତ ଆଟଲିଷ୍ଟ ମୋ ଉପରେ ବିଲିଭ କର। ଆଣ୍ଠି, ମୁଁ ଆପଣମାନଙ୍କର କରନ୍। ନାନି, ତୁ ତ ଭରସା କର ମୋ ଉପରେ। ମାମା, କଣ ତମେ ବି ମୋ ଉପରେ ଭରସା କରୁନ? ମାମା, ମୁଁ ତମର କରନ୍। ମାମା, ମୁଁ ତମର କରନ୍। ସରିଲା ତୋ ନାଟକ, ତୋତେ ଥାନାରେ ଯାଇକି ଭଲ କିନି ବୁଝିବାକୁ ପଡିବ। ଆରେ, ଆପଣମାନେ କିଛି କହୁନାହାନ୍ତି କଣ ପାଇଁ? ମୁଁ କରନ୍ ମହାପାତ୍ର, ଏ ଘରର ପୁଅ। ଆପଣ ଚୁପ୍ ହେଇ ଛିଡ଼ା ହେଇଛନ୍ତି କଣ ପାଇଁ? କେହି କିଛି କହିବେନି। ଚାଲ ମୋ ସାଙ୍ଗରେ ଚାଲ। ମୁଁ ଜାଣିଥିଲି ତୁ ନିଶ୍ଚୟ ଫେରିକି ଆସିବୁ, ସେଇଥିପାଇଁ ତୋ ରୁମ୍ ଆଗରୁ ଯେମିତି ସଜା ହେଇକି ଥିଲା ମୁଁ ସେମିତି ସଜେଇକି ରଖିଛି। ଆ, ବସିଲୁ ବସ। ଏନେ, ମୁଁ ତୋର ଫେଭରେଟ୍ ଖାଇବା ନେଇକି ଆସିଛି। ନାଇଁ ମାମା, ମୋତେ ଏବେ ଭୋକ ନାହିଁ, ମୁଁ ପରେ ଖାଇଦେବି। ମୁଁ ଜାଣିଥିଲି ତୋ ମନ ଭିତରେ ତୁ କ'ଣ ଭାବୁଛୁ। ଦେଖ, ଘର ଲୋକମାନେ ତତେ କେହି ସପୋର୍ଟ କଲେନି ବୋଲି ତୁ ମନ ଦୁଃଖ କରୁଛୁ ନା? ତୁ ଥରେ ଭାବିକି ଦେଖ, ଯେଉଁ ଘର ଲୋକମାନେ ଥରେ ଭାବି ନେଇଥିଲେ ଯେ ଏ ଜନ୍ମରେ ଆଉ ତତେ କେବେ ଦେଖିବି ପାରିବେନି, ସେମାନେ ତତେ ହଠାତ୍ ସାମ୍ନାରେ ଦେଖିଲେ, ତୁ କହ, ସେମାନେ କ'ଣ କେବେ ବିଶ୍ୱାସ କରିପାରିବେ?
ଆଜି କିନ୍ତୁ ଗୋଟେ ମାଆର ବିଶ୍ୱାସର ଜିତ ହେଇଛି। ଘର ଲୋକମାନେ ସେତେବେଳେ କେହି କିଛି ନ କହିଲେ ମଧ୍ୟ କିନ୍ତୁ ସମସ୍ତେ ତତେ ଦେଖି ଭାରି ଖୁସି ହେଇଛନ୍ତି। ସେଥିପାଇଁ କାହିଁକି ମନ ଦୁଃଖ କରୁଛୁ ବାପା? ସେମାନେ ଏବେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ ଟିକେ ସମୟ ଦେ, ଦେଖିବୁ ସେମାନେ ତତେ ନିଶ୍ଚୟ ବିଶ୍ୱାସ କରିବେ। I love you, mama. ତୁ ଜାଣିଛୁ ବାପା, ଏ ଦିନକୁ ମୁଁ କେବେଠୁ ଅପେକ୍ଷା କରି ବସିଛି। ହଉ ତୁ ନେ, ଏବେ ଚୁପଚାପ ଖା, ମୋ ନିଜ ହାତରେ ମୁଁ ତିଆରି କରିଛି। ମାମା, ସତ କହିବାକୁ ଗଲେ 4 ମାସ ହେଲାଣି ମୁଁ କେଉଁଠି ଥିଲି, କ'ଣ କରୁଥିଲି, ମୋର କିଛି ବି ମନେ ନାହିଁ। କିନ୍ତୁ କେମିତି କି ଜାଣି ମୁଁ ତମ ହାତ ରନ୍ଧା ଖାଇବାକୁ ଭାରି ମିସ୍ କରୁଥିଲି। ଏଇ ଅନ୍ନ ରସାବଳୀ ସବୁଯାକ ମୁଁ ଖାଲି ତମ ପାଇଁ କରିଥିଲି ଫେଣି। ଭାବିଥିଲି ଏହାକୁ ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି, କିନ୍ତୁ ଦେଖ ମୋ ଭାଗ୍ୟକୁ, ଶେଷରେ ତମକୁ ହିଁ ହରେଇ ବସିଲି। କୁଆଡ଼େ ଗଲ ତମେ ଫେଣି, କୁଆଡ଼େ ଚାଲିଗଲ ତମେ? ନିଅ ଆ କର, ମୁଁ ତମକୁ ଆଜି ମୋ ହାତରୁ ଖୁଆଇଦେବି। କାନ୍ଦନି ମା, କାନ୍ଦନି ଆଙ୍କୁଳୁ ମା, ମୁଁ ଆଜି ତମ ନିଜ ହାତରେ ଖୋଇଦେବି। ଆଙ୍କୁଳୁ ମା, ନାଇଁ ଅଜା, ମୁଁ କେମିତି ଖାଇପାରିବି? ମୋ ଫେଣି ସେପଟେ କିଛି ବି ଖାଇନଥିବେ,
କୋଉଠି ଥିବେ କେ ଜାଣି, ମୁଁ ଖାଇପାରିବିନି। करण को देखिबा आ मॉल रे करण को झलक देखिबा ताहले कोन सत्त थिला, किंतु जदे से सत्त रे करण थिले ताहले आज पर्यंत घर को आसुन थिले काहे कि कोटे मार हृदय त संतान पै केबे धोका खाइनी। करण बंची छंती बोली आंटी को बहु आगरो आभास मिल सार थिला, पुनी गुरुदेव भी कहिथिले करण बंची छंती। ताहले ये सत को सत करण हेथिबे निश्चय, कारण गुरुदेव को कथा आज पर्यंत तो केबे मिछ हेइनी। आलिया एमा तो एठे कोन करछु? अच्छा तोर असाइनमेंट करिवन नै कि? ताहले एठे कुडी एठे कोन करछु? चल ये केमती संभव गोटे मला लोक बचिक आस एर गोटाए पैग मार दिं देखिए आपण अशांत मनटा पूरा शांत पड़ी। राघ टेनसन मो मुंड फाटिगला तो ते मजाक लगुच मजाक। करण महापात्र आसी घरे पहुंचीगला, जो संपत्ति आम खाइबापी दिन राति शगुणा चिल जगी रही है से संपत्ति आमको मिलने और सी जदि आक्सीडेट विषय खोलताड़ कै तो आम दिज जाक जेल भितर पशिया जेल भितर। हाँ एमती हम बोली तो मुझे जान आज जाए आपण द्वारा कौन सी गोटे काम कम्प्लीट है कमेंट कमेंट जानी दिन राति चिंता कष्ट मारी किंतु लाभ कौन मरी लोक तो पुणी बंचिक आसीगला। आपण को कहिबा अनुसार आपण केते परिश्रम करके एक्सीडेंट करके करण को मरे एक्सीडेंट पर करण मरला कि आउ किए मरला टिके परिश्रम कर देखी तमर कौन एपर्त भी मो कथा मन पड़ूनी फेणी ना मुम मन पसंद हेलिनी बोली तमें मत छाड़ी चली गल नहीं बाबा वर्तमान परिस्थिति रे खुशी को ता अवस्था छाड़ दिं पूर्ण खुशी रही दुख देख मु जमा सही पारे रे पूर्ण जमा सही जाना नहीं खुशी को छाड़ी फेणी कुआडे चली गला के चली धैर्य धरतु बापा निज को संभाल बापा आसंत आसंत बापा
ବସେ କଣ କରୁଛୁ ରେ ମା ମୁଁ ଶୁଣୁଛି ତୋ ବିରୁଦ୍ଧରେ ଅଭିଯୋଗ ଆସିଛି ତୁ କଣ ତୋ କାମଧାମ କିଛି ଠିକସେ କରୁନୁ ତୋର ପାଠପଢ଼ାରେ ବି ନଜର ରହୁନି କଣ ହେଇଛି ଲୋ ଖୁସି ତୋ ଅଜାକୁ କହ କଣ ହେଲା ଖୁସି ତୋ ଅଜା ପ୍ରତି ତୋର ଟିକେ ଖାତିର ନାହିଁ ତୋ ଅଜାକୁ ଦେଖିସାରିବା ପରେ ବି ତୁ ମୁହଁ ବୁଲେଇ ଦଉଛୁ କଣ ହେଇଛି ଲୋ ମା ତୋ ଅଜାକୁ କହ ହ୍ୟାଲୋ ହଁ ରାନୀ ବାହାରି ଗଲୁଣି କି ହଁ ମୁଁ ବି ବାହାରିଲିଣି ତୁ ଆସ ସେ ଛକ ପାଖରେ ଦେଖା ସାଙ୍ଗେ ସାଙ୍ଗେ ବାହାରିଲି ଖୁସି କୁଆଡ଼େ ଯାଉଛୁ ମା ଗୋଟେ ବହୁତ ଜରୁରୀ କାମରେ ବାହାରିଛି ଅଜା ମୋତେ ଆଶୀର୍ବାଦ କର ଯେମିତି ମୁଁ ସେଠୁ ଖାଲି ହାତରେ ଫେରେ ଖାଲି ହାତରେ ଫେରେ ଖୁସି ଏମିତି କି ଜରୁରୀ କାମ ଯାଉଛି ଯେଉଁଥିପାଇଁ ଖାଲି ହାତରେ ଫେରିବା ପାଇଁ ଆଶୀର୍ବାଦ ମାଗୁଛି କଣ ହେଇଛି କିରେ ମା ଆରେ କୁଆଡ଼େ ଯାଉଛୁ କହିକି ତଟା ଏବେ ନାଇଁ ଆଜା ଆସିଲା ପରେ ସବୁ କହିବି ଆସୁଛି ମ୍ୟାଡାମ ଆପଣ କାହାକୁ ଖୋଜୁଛନ୍ତି ଆପଣଙ୍କର କେହି ପେସେଣ୍ଟ କଣ ହସ୍ପିଟାଲରେ ଆଡମିଟ ହେଇଛନ୍ତି ଶୁଣନ୍ତୁ ଏଠିକି ଆକ୍ସିଡେଣ୍ଟରେ ଆଡମିଟ ହେଇଛନ୍ତି କି ଆକ୍ସିଡେଣ୍ଟ କେସ୍ ତ ଏଠି ସବୁଦିନ ବହୁତ ଲୋକ ଆଡମିଟ ହେଉଛନ୍ତି କିନ୍ତୁ ଆପଣ ଏକ୍ଜାକ୍ଟଲି କାହା ବାବଦରେ ଜାଣିବାକୁ ଚାହୁଁଛନ୍ତି ଦେଖନ୍ତୁ ଇଏ ହେଉଛନ୍ତି ସେଇ ଲୋକ ଏଇ ଦୁଇ ଦିନ ଭିତରେ ସେ ଆଡମିଟ ହେଇଥିବେ ଦେଖନ୍ତୁ ଏମିତି ମୁହଁ ଦେଖି ପେସେଣ୍ଟ ବାବଦରେ କିଛି କହିହବନି କାରଣ ଆକ୍ସିଡେଣ୍ଟ ହେଇକିନି ଯୋଉ ଲୋକମାନେ ସବୁ ଏଠିକି ଆସନ୍ତି ତାଙ୍କ ମୁହଁ ଦେଖିଲା ଅବସ୍ଥାରେ ନଥାଏ ତାଙ୍କ ନାଁ କ'ଣ କହିଲେ ଫେଣୀ ଫେଣୀ ଆକ୍ଚୁଆଲି ତାଙ୍କର ପୁରା ନାଁ କ'ଣ କି ଭଲ ନାଁ କ'ଣ ଆମେ ଜାଣିନୁ ଆମେ ତାଙ୍କୁ ଫେଣୀ ବୋଲି ଡାକୁଥିଲୁ ତାଙ୍କ ସର୍ନେମ୍ କ'ଣ ଏଠି ଫେଣୀ ବୋଲି କେହି ଆଡମିଟ ହେଇଛନ୍ତି କି ନ ହେଇଛନ୍ତି ମୁଁ ଦେଖିକି କହୁଛି କାଇଁ ସେମିତି ନାଁରେ ତ ଏଠି କେହି ପେସେଣ୍ଟ ଆଡମିଟ ହେଇନାହାନ୍ତି ଆପଣ ଅଥର ଟିକେ ଭଲ ଭାବରେ ଦେଖୁନାହାନ୍ତି କାଳେ ସେ ଏଠି ଆଡମିଟ ହେଇଥିବେ ଏ ଦି ଦିନ ତଳର ଡେଟ୍ରେ ଦେଖୁନାହାନ୍ତି ନା ସେ ନାଁରେ ଏଠି କାହା ନାଁ ବି ଶୋ କରୁନି ତୁ ଚିନ୍ତା କରନି ଖୁସି ଆମେ ଯେମିତି ବି ହଉ ଫେଣୀକୁ ଖୋଜିକି ବାହାର କରିବା ଆସ ମୋ ସାଙ୍ଗରେ ପ୍ରଭୁ ଶେଷରେ ତମେ ଏୟା କଲ ନାଇଁ ପ୍ରଭୁ ଏତେ ନିଷ୍ଠୁର ହୁଅନି ତମେ ଖୁସିକୁ ଏତେ ବଡ଼ ଧୋକା ଦିଅନି ପ୍ରଭୁ ସେ ବିଚାରି ସହିପାରିବନି ଦେଖନ୍ତୁ you
ନାହିଁ ଖୁସି, ଇଏ ତ ଫେଣି ନୁହନ୍ତି ନୁହନ୍ତି ଫେଣି, ଇଏ ତ ଆଉ କେହି ଜଣେ ତୋ ଫେଣି ତୋତେ କେବେ ବି ଛାଡ଼ି ଏ ଦୁନିଆରୁ ଯାଇପାରିବେନି। चल जी बैठो। तो चिंता करनी खुशी, मानुछी ये तो पे बहुत बड़ा कठिन परिस्थिति, किंतु तू तो नीचे को स्ट्रांग कर, देखिबो आमे जेमति भी ओ फेणी को खोजी कि निश्चय बाहर करिबा। देख आज सखळ पर पुरी रो सब हॉस्पिटल देखि सेलेनी, किंतु फेणी को मैं कोठे भी पाइलेनी, ता अर्थ फेणी जोठी भी अछंती सुरक्षित अछंती भलरे अछंती। किंतु किंतु रानी फेणी ताले गल्ली कोडे से एबे पर्यंत मो पाखु को फेरी के काहे के आसुना इच्छित समस्या निश्चय अछि खुशी, ताहा नले फेणी तते छाड़ी के जीवा बले पिला नुहंती, छाड़ से जोठी भी थिले मध्य आमे तंको खोजी के बाहर करबा। गुरु शिष्य को कहते कौन से मनुष्य परिचय तार रूपर नुहे, बर तार चिंताधारा विचारधारा आउ आत्मारु है। जो आत्मा सत् निर्मल और पवित्र ताकू तार परिचय कौन से प्रमाण दबा दरकार नहीं, ताकू तार परिचय आपे आपे मिल जाए। ତାପରେ ଶିଷ୍ୟ ପଚାରିଲେ, ସେ ଆତ୍ମାକୁ ଯଦି ତାଙ୍କ ନିଜ ଲୋକ ଚିହ୍ନି ନପାରିଲେ ତାହେଲେ? ତାପରେ ପୁଣି ଶିଷ୍ୟ ପଚାରିଲେ, ଯଦି ସେ ଆତ୍ମାକୁ ନିଜ ଲୋକମାନେ ଚିହ୍ନି ନପାରନ୍ତି ତାହେଲେ? ଆରେ ବା, ଏତେ ଛୋଟ ବୟସରୁ ଶାସ୍ତ୍ର ଶୁଣିବା ପାଇଁ ତୋ ମନରେ ଏତେ ଆଗ୍ରହ ଅଛି, ଇଏ ତ ବହୁତ ଭଲ କଥା। ଆରେ ଉତ୍ତର ତ କୁହ ଜେଜେମା, ଗୁରୁ ଶିଷ୍ୟଙ୍କୁ କ'ଣ କହିଲେ? ଗୁରୁ ଶିଷ୍ୟଙ୍କୁ କହିଲେ କୌଣସି ଆତ୍ମା ତାଙ୍କ ନିଜ ଲୋକମାନଙ୍କ ପାଖରୁ କେବେ ଦୂର ହେଇପାରିବ ନାହିଁ, ଏଇ କଥା ଗୁରୁ କହିଥିଲେ ନା ଜେଜେମା? ଯଦି ସେ ଆତ୍ମା ନିଜର ହେଇଥିବ ତାହେଲେ ତା ଆଖି, ତା ମୁହଁ, ତା ଦେହର ଗଡ଼ନ ସବୁ ତା ନିଜ ଲୋକ ଭଳି ହେଇଥିବ।
ଯିଏ ଭାଙ୍ଗି ପଡ଼େ ସିଏ ହାରିଯାଏ। ଆଉ ଗୋଟେ ହାରିଯାଇଥିବା ଲୋକ କେବେ ବି ଅଣ୍ଟା ସଳଖି ଠିଆ ହେଇପାରେନି। ମାନୁଛେ ମାନୁଛେ ଜଗା ତୋ ଉପରେ ଯେଉଁ ଦୁଃଖର ପାହାଡ଼ ଲଦି ଦେଇଛି ସେଥିରୁ ମୁକୁଳିବା ତୋ ପାଇଁ ବହୁତ କଷ୍ଟ। ହେଲେ ମା, ଜୀବନ ତ ଜୀଇବାକୁ ପଡ଼ିବ ନା। କି ଜୀବନ ଅଜା, ଫେଣୀଙ୍କ ବିନା ମୋ ଜୀବନର ଆଉ ମାନେ ହିଁ କ'ଣ ଅଛି। ମାରେ ସେ କଥା ଠିକ ଯେ, ହେଲେ ଥରେ ଭାବ କ'ଣ ଥିଲା ତୋର ସ୍ୱପ୍ନ, କେତେ ଚୁଲବୁଲିଥିଲୁ ତୁ, ଆଉ ଏବେ ଦିନ 4-5ଟାରେ ତୋ ଅବସ୍ଥା କ'ଣ ହେଲାଣି। ଏ ଅବସ୍ଥା ଆଉ କେବେ ବି ସୁଧୁରିବନି ଅଜା। ଯୋଉ ପର୍ଯ୍ୟନ୍ତ ଫେଣି ଫେରିକି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୋ ଆଖିର ଲୁହ କେବେ ବି ଶୁଖିବନି। ହେଲେ ଏଠି ବସି ଏମିତି ଖାଲି ଆଖିରେ ଲୁହ ଗଡ଼ିଲେ ତ ଫେଣି ଫେରି ଆସିବନି। ଆଗରେ ତୋର ବହୁତ ବଡ଼ ଭବିଷ୍ୟତ, ବହୁତ ବଡ଼ ସ୍ୱପ୍ନ। ତୋ ଚୁମ୍କି କଥା ତୋର କ'ଣ ମନେ ନାହିଁ? ତୋ ହାତ ରନ୍ଧା ତିଆରି କରି ତୋ ଚୁମ୍କିକୁ ନେଇ ଘରେ ଘରେ ପହଞ୍ଚେଇବୁ ବୋଲି ଯୋଉ ସ୍ୱପ୍ନ ଦେଖିଥିଲୁ ସେ କଥା କ'ଣ ତୁ ଭୁଲିଗଲୁଣି? କେତେ ଦିନ ତୋର କଲେଜ ଯିବା ବନ୍ଦ ହେଇଗଲାଣି ସେ କଥା ମନେ ଅଛି ତୋର? ତୋ ଫାଇନାଲ ଏକ୍ଜାମ ଆସି ପହଞ୍ଚିଗଲାଣି ଅଜା, ଫେଣି ଆସିଲେ ନା ସବୁ ଠିକ ହେଇଯିବ। ମୋର ସବୁ ସ୍ୱପ୍ନ ପୁଣି ଥରେ ଡେଡ଼ା ଲଗେଇ ଯେମିତି ଆକାଶରେ ଉଡ଼ିବାକୁ ଲାଗିବ। ଆଉ କଲେଜ ପାଠପଢା ସେଟା ନା ମୁଁ ଏମିତି ଏମିତି ଚୁଟକିରେ ସାରିଦେବି। ହେଲେ ହେଲେ ଫେଣିଙ୍କ ବିନା ମୁଁ ପୁରା ନିଃସଙ୍ଗ ହୋଇପଡ଼ିଛି ଅଜା। ମୋର ସବୁ ସ୍ୱପ୍ନ ଯେମିତି କଣ କହିଲୁ ତୁ, ଫେଣିର ଫେଣିର ଡେଟ୍ ହେଇଯାଇଛି। ନାଇଁ ନାଇଁ ରଜତ, ତୁ ମିଛ କହୁଛୁ, ମିଛ କହୁଛୁ ରଜତ। ମଉସା, କେହି କ'ଣ କାହା ବିଷୟରେ ଏମିତି ଏତେ ବଡ଼ ମିଛ କଥା କହିପାରେ? ସେଦିନ ମୁଁ ଏଠୁ ଗଲା ପରେ ମୁଁ ଘରକୁ ଯାଇନଥିଲି, ମୋର ଏଇଠି କିଛି କାମ ଥିଲା, ସେଥିପାଇଁ ମୁଁ ପୁରୀରେ ରହିଯାଇଥିଲି। ଆଉ ଆଜି ଆଜି ସକାଳେ ମୁଁ ମୋର ଗୋଟେ ଜର୍ଣ୍ଣାଲିଷ୍ଟ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲି ସେଇ କାମ ବିଷୟରେ। ସେଠି କାମ ବିଷୟରେ କଥାବାର୍ତ୍ତା ହଉ, ସିଏ ମୋତେ ଏଇ ଆକ୍ସିଡେଣ୍ଟ ବିଷୟରେ କହିଲେ। କିନ୍ତୁ ମୁଁ ମୁଁ କାଜୁଆଲି ନେଇଥିଲି, ମୁଁ ଏ କଥାକୁ ଏତେ ମୁଁ ଧ୍ୟାନ ଦେଇନଥିଲି। କିନ୍ତୁ ଯେତେବେଳେ ତା ମୋବାଇଲରେ ମୋତେ ତା ଫଟୋ ଦେଖାଇଲା ସେତେବେଳେ ତ ମୁଁ ମୋ ଆଖି ଉପରେ ବିଶ୍ୱାସ କରିପାରିଲିନି। ହେ ଭଗବାନ, ଫେଣି ଭଳିଆ ପିଲା ସାଙ୍ଗରେ ଏମିତି ଅଘଟଣ ଘଟିଗଲା, ମୋ ମୋ ପାଦ ତଳୁ ମାଟି ଘସିଗଲା ଭଳି ଲାଗିଲା। ମୁଁ ସେଇ ସମୟରେ ହିଁ କାମ ଧନ୍ଦା ସବୁ ବନ୍ଦ କରିକି ସିଧା ଏଇଠିକି ଦୌଡ଼ିକି ଚାଲି ଆସିଲି। ଭଗବାନ ଏତେ ନିଷ୍ଠୁର ହେଲେ କେମିତି, ଫେଣି ଭଳିଆ ପିଲା ସହିତ ଏତେ ବଡ ଦୁର୍ଘଟଣା ଘଟିଗଲା। ମାଉସୀ, ଖୁସିଙ୍କର ଖୁସିଙ୍କର କଣ ହବ ଏବେ? ତାଙ୍କ ସଂସାର ତ ଆରମ୍ଭ ପୂର୍ବରୁ ଭାଙ୍ଗିଗଲା।